ଭାରତର ଜାତୀୟ ପଶୁର ନାମ କ'ଣ? ଉତ୍ତର ବାଘ। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର ମୟୂର। ଭାରତର ଜାତୀୟ ଫଳର ନାମ କ'ଣ? ଉତ୍ତର ଆମ୍ବ। ଭାରତର ଜାତୀୟ ଗଛର ନାମ କ'ଣ? ଉତ୍ତର ବରଗଛ। ଭାରତର ଜାତୀୟ ଫୁଲର ନାମ କ'ଣ? ଉତ୍ତର ପଦ୍ମଫୁଲ। ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର ଜନଗଣ ମନ। ଭାରତର ଜାତୀୟ ଗୀତର ନାମ କ'ଣ? ଉତ୍ତର ବନ୍ଦେ ମାତରମ୍। ଭାରତର ଜାତୀୟ ଜଳଚର ଜୀବର ନାମ କ'ଣ? ଉତ୍ତର ଡଲଫିନ୍। ଭାରତର ଜାତୀୟ ନଦୀର ନାମ କ'ଣ? ଉତ୍ତର ଗଙ୍ଗା ନଦୀ। ଭାରତର ଜାତୀୟ ମୁଦ୍ରାର ନାମ କ'ଣ? ଉତ୍ତର ଇଣ୍ଡିଆନ୍ ରୁପି। ଭାରତର ଜାତୀୟ ସରୀସୃପର ନାମ କ'ଣ? ଉତ୍ତର ଅହିରାଜ ବା କିଙ୍ଗ କୋବ୍ରା। ଭାରତର ଜାତୀୟ ଖେଳର ନାମ କ'ଣ? ଉତ୍ତର ହକି। ଭାରତର ଜାତୀୟ ସଂକେତର ନାମ କ'ଣ? ଉତ୍ତର ଅଶୋକ ସ୍ତମ୍ଭ। ଭାରତର ଜାତୀୟ ପୋଷାକର ନାମ କ'ଣ? ଉତ୍ତର ଖଦଡ଼। ଭାରତର ଜାତୀୟ କ୍ୟାଲେଣ୍ଡରର ନାମ କ'ଣ? ଉତ୍ତର ସାକା କ୍ୟାଲେଣ୍ଡର। ଭାରତର ଜାତୀୟ ପରିବାର ନାମ କ'ଣ? ଉତ୍ତର କଖାରୁ। ଭାରତର ଜାତୀୟ ଜୀବିକାର ନାମ କ'ଣ? ଉତ୍ତର କୃଷି। ଭାରତର ଜାତୀୟ ପତାକାର ନାମ କ'ଣ? ଉତ୍ତର ତ୍ରିରଙ୍ଗା ପତାକା। ଭାରତର ଜାତୀୟ ଧ୍ୱନିର ନାମ କ'ଣ? ଉତ୍ତର ଶଙ୍ଖ ଧ୍ୱନି। ଭାରତର ଜାତୀୟ ପିତାର ନାମ କ'ଣ? ଉତ୍ତର ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ନୀତିର ନାମ କ'ଣ? ଉତ୍ତର ଅହିଂସା ନୀତି। ଭାରତର ଜାତୀୟ ପୁରସ୍କାରର ନାମ କ'ଣ? ଉତ୍ତର ଭାରତ ରତ୍ନ। ଭାରତର ଜାତୀୟ ମିଠେଇର ନାମ କ'ଣ? ଉତ୍ତର ଝିଲାପି। ଭାରତର ଜାତୀୟ ବାକ୍ୟର ନାମ କ'ଣ? ଉତ୍ତର ସତ୍ୟମେବ ଜୟତେ। ଭାରତର ଜାତୀୟ ଅସ୍ତ୍ରର ନାମ କ'ଣ? ଉତ୍ତର ତରବାରୀ। ଭାରତର ଜାତୀୟ ବାଦ୍ୟର ନାମ କ'ଣ? ଉତ୍ତର ତୁରୀ। ଭାରତର ଜାତୀୟ ମାଛର ନାମ କ'ଣ? ଉତ୍ତର ଇଲିଶି। ଭାରତର ଜାତୀୟ ନୃତ୍ୟର ନାମ କ'ଣ? ଉତ୍ତର ଭାରତନାଟ୍ୟମ୍। ଭାରତର ଜାତୀୟ ଭାଷାର ନାମ କ'ଣ? ଉତ୍ତର ହିନ୍ଦୀ। ଭାରତର ଜାତୀୟ ରତ୍ନର ନାମ କ'ଣ? ଉତ୍ତର ହୀରା। ଭାରତର ଜାତୀୟ ଗାଡ଼ିର ନାମ କ'ଣ? ଉତ୍ତର ଶଗଡ଼। ଭାରତର ଜାତୀୟ ପର୍ବର ନାମ କ'ଣ? ଉତ୍ତର ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସ। ଭାରତର ଜାତୀୟ ଆଲୁଅର ନାମ କ'ଣ? ଉତ୍ତର ମଶାଲ। ଭାରତର ଜାତୀୟ ଐତିହ୍ୟ ପଶୁର ନାମ କ'ଣ? ଉତ୍ତର ହାତୀ। ଭାରତର ଜାତୀୟ ଖାଦ୍ୟର ନାମ କ'ଣ? ଉତ୍ତର ଖିଚିଡ଼ି।